ଯାତ୍ରା 26-27 ବର୍ଷର ବହୁ ଆତଙ୍କ ସୃଷ୍ଟି କରିଥିବା ନାଟକ ଏଡ଼ା ଆଗକୁ ବହୁତ ଜଲ୍ଦି ଫ୍ଲପ୍ ହେବାକୁ ଯାଉଛି। କାହିଁକି ନା ଏ ନାଟକଟି ଲୋକେ କହୁଛନ୍ତି ଅଧା ରାତିର ସାଥିରୁ କପି କରାଯାଇଛି। କାହିଁକି ନା ସେଠି ପିଉ ଭଳି ଅଭିନୟ କରୁଥିଲା, ଏଠି ମଧ୍ୟ ସେଇଭଳି ଅଭିନୟ କରୁଛି ଏଡ଼ାରେ। ତମେ ତମ ଜୀବନ ଧରିଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅସଣ ଅଛି ନା ପୁଅ ଟିକେ ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ କିଛି ବୋଲି ନାହିଁ। ସେ ପୁଅ କଥା ଅତୀତକୁ ମନେଇ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା କହିପାରିଲା? ସେ କହିପାରିଲାନି। ଅସଣ ଅଛି ନା ପୁଅରେ କୋଉଠି ଅଛି ଯାହାର ସେନ୍ସ ଫେରିଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଓସାରି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ। ସେ ପୁଅ କୋଉଠି ଅଛି, କଣ କରୁଛି, କେମିତି ଅଛି ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରହୁନି, କୁହ ସେ ପୁଅ କୋଉଠି ଅଛି, ତାକୁ ଦେଖିବାକୁ ଚାହୁଁଛି। କୁହନ୍ତୁ ସେ ପୁଅ କୋଉଠି ଅଛି? ହଁ ସେଇ ପୁଅ, ସେଇ ପୁଅ, ସେ ପୁଅ। ବନ୍ଧୁ କିଛି ନୋଟିସ୍ କଲେ ତ? ଅଧା ରାତିର ସାଥିରେ ପିୟୁଷ ଯୋଉ ଭଳି ତା ମାଆକୁ ଅତ୍ୟାଚାର କରୁଥିଲା, ଏଠି ମଧ୍ୟ ସେଇ ପୁଅ ହେଇ ସେଇ ମାଆକୁ ଅତ୍ୟାଚାର କରୁଛି। ଆଉ ଅଲଗା ଜଣେ କହିବାରୁ ଇଏ ହଠାତ୍ ଚେଞ୍ଜେସ୍ ହେଉଛି। ଅଧା ରାତିର ସାଥିରେ ମଧ୍ୟ ହେଇଥିଲା। ବନ୍ଧୁ କେବଳ ଚେଞ୍ଜ ହୋଇଛି ତ ପାଟି। ସେଠି ଥିଲା ତୁଳସୀ, ଏଠି ଅଛି ସିଂହବାହିନୀ। ଆଉ କିଛି ଚେଞ୍ଜେସ୍ ହେଇନି, ନାଟକ ସେମ୍। ଶେଷରେ କହି ରଖିବି, ସେମ୍ ଡେଟ୍ରେ ରିଲିଜ୍ ହୋଇଥିଲା ଅପେରା ମାହେଶ୍ୱରୀର ଏକ ନାଟକ ବୋଝ। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଛି। ଯଦି ଆପଣଙ୍କ ଅଞ୍ଚଳକୁ କେବେ ବି ଅପେରା ମାହେଶ୍ୱରୀ ଯାଉଛି, ନିହାତି ଟାଇମ୍ ବାହାର କରି ବୋଝ ନାଟକଟିକୁ ଦେଖନ୍ତୁ। ସେଥିରେ ଦୟାନ୍ନାଙ୍କୁ ଦେଖିବାକୁ ପାଇବେ ଏକ ଭିନ୍ନ କ୍ୟାରେକ୍ଟରରେ ଅଭିନୟ କରୁଥିବାର। ଆପଣମାନେ ଯଦି ଭିଡ଼ିଓଟିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିଛନ୍ତି, ଆପଣଙ୍କ ମୂଲ୍ୟବାନ ମତାମତ ନିହାତି ଦିଅନ୍ତୁ।